ଦେଖନ୍ତୁ, ତାଙ୍କର ଯେଉଁ ଫର୍ଷ୍ଟ କଲ୍ ଯେତେବେଳେ ଆସିଥିଲା, ସେତେବେଳେ ଆପଣ ଜାଣିଥିବେ ତାଙ୍କୁ ଗୋଟେ ସଫ୍ଟୱେୟାର ଇନଷ୍ଟଲ୍ କରିବା ପାଇଁ କହିଥିଲେ, ଟିମ୍ ଭିୟର ବା ଇଜି ଷ୍ଟେପ୍ ଯେଉଁଟା ଇଜି କ୍ୱିକ୍, ସେମିତି ବହୁତ ସାରା ସଫ୍ଟୱେୟାର ଅଛି, ଏନିଡେସ୍କ ଠୁ ଆରମ୍ଭ କରି ବହୁତ ସାରା ସଫ୍ଟୱେୟାର ଅଛି ଯେଉଁଟାକି ରିମୋଟ୍ ଡେସ୍କଟପ୍ ଆକ୍ସେସ୍ ପାଇଁ ଆମକୁ ଦିଆଯାଏ। ଧରିନିଅନ୍ତୁ ଆପଣଙ୍କ ମୋବାଇଲରେ କୌଣସି ପ୍ରକାର ଆକ୍ସେସ୍ ପାଇଁ ସେତେ ଗୋଟେ ପିନ୍ ଜେନେରେଟ୍ ହେବ ସଫ୍ଟୱେୟାର ଇନଷ୍ଟଲ୍ କରିବା ପରେ। ସେ ପିନ୍ଟା ଯଦି ଆପଣ ମୋତେ ସେୟାର କରୁଛନ୍ତି, ତ ଆପଣଙ୍କ ମୋବାଇଲ ବା ଡେସ୍କଟପ୍ର କୌଣସି ବି ଆକ୍ଟିଭିଟିସ୍ ମୁଁ ମୋ ପାଖରେ ରହିକି କରିପାରିବି। ସାର୍, ମୁଁ ଯେତେବେଳେ ଫୋନ୍ କଲ୍ କରିକି କହିଛନ୍ତି, ସେମାନେ ଆପ୍ଲିକେସନ୍ ଗୋଟେ ଇନଷ୍ଟଲ୍ କରିବା ପାଇଁ ଯେଉଁଥିରେ ତାଙ୍କ ପାଖକୁ ଆକ୍ସେସ୍ ଯାଇଛି। ଦ୍ୱିତୀୟ ଜିନିଷ, ସେ ତାଙ୍କର ଯେଉଁ ଷ୍ଟେପ୍ସ ଗୁଡ଼ା ଆପଣଙ୍କ ରିପୋର୍ଟର୍ସ କହିଲେ, ସେ ପ୍ରତି ଷ୍ଟେପ୍ ଯେଉଁ ନେଇଛନ୍ତି, ତାପରେ ସେକେଣ୍ଡ ଷ୍ଟେପ୍ରେ ସେ ଯେତେବେଳେ ତୁଳସୀପୁର ବ୍ରାଞ୍ଚ ଯାଇଛନ୍ତି, ତୁଳସୀପୁର ବ୍ରାଞ୍ଚରେ ସେ ତାଙ୍କର ଏଟିଏମ୍ ବା ଡେବିଟ୍ କାର୍ଡ଼ ଚେଞ୍ଜ କରିବା ପାଇଁ ଆପ୍ଲିକେସନ୍ସ ଦେଇଛନ୍ତି, ତାପରେ ମଧ୍ୟ ଟ୍ରାନ୍ଜାକ୍ସନ୍ସ ହେଇଛି। କେଉଁଠି ନା କେଉଁଠି ଏଠି ଗୋଟେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସିକ୍ୟୁରିଟି ସିଷ୍ଟମ୍ର ଏମିତି ବହୁତ ସାରା କେସେସ୍ ବି ଆମେ ଦେଖିଛୁ, ଯେଉଁଟାକି ବ୍ୟାଙ୍କ କେଉଁଠି ନା କେଉଁଠି ବ୍ୟାଙ୍କ ଉପରେ ମଧ୍ୟ କୋଶ୍ଚିନ୍ ମାର୍କ ଉଠୁଛି। ଅଲଦୋ ଆମେ କହିପାରିବା SBI ଗୋଟେ 6-8 ଲେୟାର୍ ସିକ୍ୟୁରିଟି ସିଷ୍ଟମ୍ ସେମାନେ ମେଣ୍ଟେନ୍ କରନ୍ତି। ଯେଉଁ ଆପଣ ଫ୍ରାକ୍ସନେଟ୍ ଅଫ୍ ଟାଇମ୍ କହିଲେ, ଯେହେତୁ ଅନଲାଇନ୍ ବ୍ୟାଙ୍କିଂ ହେଉ କି ନେଫ୍ଟ ହେଉ କି RTGS ହେଉ, ତାଙ୍କର ଲିମିଟେସନ୍ ଅଛି, ପର୍ ଡେ ଆପଣ 10 ଲକ୍ଷରୁ ଅଧିକା ଟ୍ରାନ୍ଜାକ୍ସନ୍ସ କରିପାରିବେ ନାହିଁ। ସେଥିପାଇଁ ସେ ଫ୍ରାକ୍ସନ୍ ଅଫ୍ ଆମାଉଣ୍ଟରେ ପୁରା ଆମାଉଣ୍ଟ ନେଇଛନ୍ତି। ଆଉ ଯଦି ବି ସେତିକି ଯେତିକି ବି ଏବେ ଦେଖିଲେ, ଯଦି ସେ ମିନି ଷ୍ଟେଟମେଣ୍ଟ କାଢ଼ି ନଥାନ୍ତେ ବା ଆଉ ଯଦି ଆକାଉଣ୍ଟ ଷ୍ଟେଟମେଣ୍ଟ ଚେକ୍ କରିନଥାନ୍ତେ, ବୋଧହୁଏ ଆହୁରି ବି କିଛି ଯାଇପାରିଥାନ୍ତା। ତ ଏଇ ଯେଉଁ ଅଜ୍ଞାତରେ ବଶବର୍ତ୍ତୀ ହେଇ ଏସବୁ ଜିନିଷ ଦେବା, ଏଇଟାକୁ ଆମେ ଆୱାରନେସ୍ କରିବା ଛଡ଼ା ପାଇଁ କୌଣସି ଦ୍ୱିତୀୟ ଉପାୟ ନାହିଁ। ଯଦି ଆପଣ କହିବେ ଏ ଯେଉଁ ଟ୍ରାଞ୍ଜାକ୍ସନ୍ସକୁ କେମିତି ଧରିହେବ ବା କେମିତି ଟ୍ରାକ୍ କରିହେବ, ତ ଆମେ କହିପାରିବା ସବୁଠୁ ବଡ଼ ଫ୍ୟାକ୍ଟ ହେଉଛି ଯେଉଁ ସେ ଯେଉଁ ଆମର SBI ବା ବ୍ୟାଙ୍କିଂ ସେଗମେଣ୍ଟ ଯେଉଁ ଅଛି, ସେମାନେ 6-8 ଲେୟାର ଯେଉଁ ସିକ୍ୟୁରିଟି ସିଷ୍ଟମ୍ ଏବେ ସୁଦ୍ଧା ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଆଗକୁ ଯାଇକି ସେଟା 8 ସେଠି ବର୍ତ୍ତମାନ ଡକ୍ଟର ସନାତନ ଆଶା ରଖିବେ କି ସେ ଟଙ୍କା ଫେରି ପାଇବେ? ସେ ଯେଉଁ ଠକେଇର ସେ ଶିକାର ହୋଇଛନ୍ତି, ତାଙ୍କଠୁ ଲୁଟ୍ କରାଯାଇଛି 77 ଲକ୍ଷ, ସେ ଟଙ୍କା ଫେରି ପାଇବାର ଆଶା ବର୍ତ୍ତମାନ ରଖିବେ? ଅଛି, RBI ଓମ୍ବଡ୍ସମ୍ୟାନ୍ ନିଜର ଗୋଟେ ଯେଉଁ ସାଇଟ୍ରେ ତାଙ୍କୁ ଅପସନ୍ସ ଦେଉଛନ୍ତି, ଫର୍ମ ଫିଲ୍ଅପ୍ କରିବା ପାଇଁ ଦେଉଛନ୍ତି, FIR ସହିତ ଆଟାଚ୍ କରିକି ତାଙ୍କୁ ଡିଟେଲ୍ସ ଦେଉଛନ୍ତି। ଆପଣ ଆକାଉଣ୍ଟ ଡିଟେଲ୍ସଠୁ ଆରମ୍ଭ କରି ଆପଣଙ୍କ ପୁରା କେସ୍ ଡିଟେଲ୍ସ ଆପଣ ଲେଖିପାରିବେ, ସେ ସଟନ୍ ଆମାଉଣ୍ଟ ଡିଡକ୍ଟ କରି ତାଙ୍କ ଲୋକାଲ୍ ହେଡ଼୍ ଅଫିସ୍କୁ ଜଣାଇବେ। ହେଡ଼୍ ଅଫିସ୍ ତାଙ୍କ ଆକାଉଣ୍ଟ ରିକଭର କେତେ ମାତ୍ରାରେ କଷ୍ଟମର୍ ଦାୟୀ ଅଛି, କେତେ ମାତ୍ରାରେ ବ୍ୟାଙ୍କ ଦାୟୀ ଅଛି, ତ ସବୁ ଜଣାଇଲା ପରେ ତାଙ୍କର ଗୋଟେ ଇଣ୍ଟର୍ନାଲ୍ ଟିମ୍ ଇନ୍ଭେଷ୍ଟିଗେଟ୍ କରନ୍ତି, RBIର ତରଫରୁ ସେମାନେ ତାଙ୍କର କିଛି ମାତ୍ରାରେ ପଇସା ରିଏମ୍ବର୍ସ କରନ୍ତି, ସେଇଟା ଆମେ ମନା କରିପାରିବା ନାହିଁ। କିନ୍ତୁ କିଛି କିଛି ଜାଗାରେ ଯେଉଁମାନେ କଷ୍ଟମର୍ର ମିଷ୍ଟେକ୍ ରହିଯାଏ, କଷ୍ଟମର୍ ଜାଣିଶୁଣି ସବୁ କ୍ରିଡ଼େନ୍ସିଆଲ୍ସ ଦିଅନ୍ତି, ସେ ଜାଗାରେ ଓବିୟସ୍ଲି ସେମାନଙ୍କର ଇଣ୍ଟର୍ନାଲ୍ ଇଣ୍ଟର୍ନାଲ୍ ଟିମ୍ ସେମାନେ ଫାଇଣ୍ଡ ଆଉଟ୍ କରିବେ ଯେ କଷ୍ଟମର୍ର ମିଷ୍ଟେକ୍ ଅଛି, ତ ସେମାନେ କରନ୍ତି ନାହିଁ ବା ରିଫଣ୍ଡ କରନ୍ତି ନାହିଁ। କିନ୍ତୁ ଜେନେରାଲାଇଜ୍ ମ୍ୟାକ୍ସିମମ୍ କେସେସ୍ରେ ଆଜି ପର୍ଯ୍ୟନ୍ତ ରିଫଣ୍ଡ ହୋଇଛି, RBI ଓମ୍ବଡ୍ସମ୍ୟାନ୍ ସେସବୁ ରିଫଣ୍ଡ କରିଛନ୍ତି ମଧ୍ୟ।